ରେଭେନ୍ସା ନା ବଦଳିବା ପ୍ରସଙ୍ଗ ବିରୋଧୀଙ୍କୁ ଘାଇଲା କଲା ଭର୍ତ୍ତୃହରିଙ୍କ ସମ୍ପାଦକୀୟ ନାମ ବଦଳାଇଲେ ପ୍ରଳମ୍ବ ଅଶୁଦ୍ଧ ହେବ ନାହିଁ ରେଭେନ୍ସାକୁ ନେଇ ପୁଣି ତେଜିଲାଣି ରାଜନୀତି ଏହାରି ଭିତରେ ହୀନ ରାଜନୀତି କରିବାକୁ ପଛାଇନି ବିଜୁ ଜନତା ଦଳ କିନ୍ତୁ ବିରୋଧୀଙ୍କୁ ଉତ୍ତର ଦେଇ ସମ୍ପାଦକୀୟ ଲେଖିଛନ୍ତି କଟକ ବିଜେପି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି ନାମ ବଦଳାଇଲେ ପ୍ରଳମ୍ବ ଅଶୁଦ୍ଧ ହେବନି ଲେଖିଛନ୍ତି ଯେଉଁମାନଙ୍କୁ ପାଶ୍ଚାତ୍ୟ ଆଦବ କାଇଦା ପସନ୍ଦ ଆସେ ସେମାନେ ଏପରି ରୋଳା କରୁଛନ୍ତି ଯେପରି ବିଶ୍ୱବିଦ୍ୟାଳୟକୁ କେହି ଭାଙ୍ଗି ଦେଉଛି କିମ୍ବା ଉଠାଇ ନେଉଛି ଖାଲି ଏତିକି ନୁହେଁ ପ୍ରଶ୍ନ କରିଛନ୍ତି ବିଜେଡି ସରକାର ଯେତେବେଳେ ବରପୁତ୍ରମାନଙ୍କ ନାଁରେ ଥିବା 17 ଟ୍ରେନିଂ କଲେଜକୁ ବନ୍ଦ କରିଦେବାକୁ ବସିଥିଲେ ଏବେ ଯେଉଁମାନେ ରେଭେନ୍ସା ପାଇଁ ମଶାଲ ଶୋଭାଯାତ୍ରା ବାହାର କରୁଛନ୍ତି ସେତେବେଳେ ପାର୍ଟି ଖୋଲିନଥିଲେ କାହିଁକି ସେପରି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାମ ଫଳକୁ ରାଜଧାନୀ ଛାତି ଉପରୁ ଉପପାଡ଼ି ଫୋପାଡ଼ି ଦେବା ବେଳେ ଏମାନେ ରୋଦନ କଲେନି କାହିଁକି ବୋଲି ସମ୍ପାଦକୀୟରେ ପ୍ରଶ୍ନ କରିଛନ୍ତି ଭର୍ତ୍ତୃହରି ଅଯଥାରେ ଗୋଟେ ବିବାଦ ସୃଷ୍ଟି କରାଯାଉଛି ଏ ବିତର୍କର ବିଷୟ ହେଇ ଆଉ ରହିନାହିଁ ମହତାବ ବାବୁ ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି ବୋଧେ ତାହାଙ୍କ ପରି ତାଙ୍କର ଅହଙ୍କାର ବୋଧେ ଟିକେ ଆସିଲାଣି ସେ ଏଥିରୁ ଏହାର ପୁନର୍ବିଚାର କରନ୍ତୁ ଫୋରମର ଗୋଟିଏ ପଏଣ୍ଟ ଗୋଟିଏ ଉଦ୍ଦେଶ୍ୟ ରେଭେନ୍ସାର ନାଁ ପରିବର୍ତ୍ତନ ନ ହଉ ଏତିକି ହେଲା ଉଦ୍ଦେଶ୍ୟ ତେଣୁ ସେଥିପାଇଁ କ'ଣ କରିବାକୁ ହେବ ଆକ୍ସନ ପ୍ଲାନ କ'ଣ କରିବାକୁ ହେବ ସେ ବିଷୟ ଆଲୋଚନା ହେଲା ହଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିବୁ ଏପରିକି ପ୍ରାଇମ ମିନିଷ୍ଟରଙ୍କୁ ଅନୁରୋଧ କରିବୁ ସ୍ୱାଧୀନ ଭାରତର ଅମୃତ କାଳରେ ଯେତେବେଳେ ଔପନିବେଶବାଦୀର ସ୍ମୃତି ବହନ କରୁଥିବା ନାମ ସଙ୍କେତକୁ ବଦଳାଯାଉଛି ଏଠି ରେଭେନ୍ସାଙ୍କ ନାମ ବଦଳାଇଲେ ପ୍ରଳମ୍ବ ଅଶୁଦ୍ଧ ହୋଇଯିବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି କଟକ ସାଂସଦ ସାଂସଦ ଯାହା ଲେଖିଛନ୍ତି ସେ ଠିକ କଥା ଲେଖିଛନ୍ତି ରେଭେନ୍ସା ରାଜ୍ୟର ପାପ ରାଜା ମୁଣ୍ଡରେ ଟି ରେଭେନ୍ସାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷର ପାଇଁ ସେ ହିଁ ଦାୟୀ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିଲେ ବିତର୍କ କରିବାକୁ ବିବାଦ କରିବାକୁ ନୁହେଁ ଯେଉଁମାନେ ଆଜି ଏଇ ବିବାଦକୁ ଉଗ୍ରରୂପ ଦେଉଛନ୍ତି ମୁଁ ଯାହା ମୂଳରୁ କହିଥିଲି ପୁଣି ଥରେ କହୁଛି ସେମାନେ ଇତିହାସ ଐତିହାସିକ ଗବେଷଣା କରିନାହାନ୍ତି କେଉଁଠି କ'ଣ ଇତିହାସ ଦିଧାଡ଼ି ପଢ଼ି ତାରିଖକୁ ଆଧାର କରିକିରି ସେମାନେ କହୁଛନ୍ତି ଅନୁଷ୍ଠାନ ଭଙ୍ଗା ଯାଉନାହିଁ କେବଳ ତା'ର ନାମ ପରିବର୍ତ୍ତନ ଯଦି ଆମେ ଦୀର୍ଘ 250 ବର୍ଷ ଧରି ଗୋଲାମୀ ବ୍ରିଟିଶରଙ୍କ ହାତରେ ଆମେ ଗୋଲାମୀ ହେଇଥିଲୁ ଏବଂ କାଳକ୍ରମେ ସେହି ସମୟରେ ସିଏ ଥିବା ସମୟରେ ଗୋଟେ ଅନୁଷ୍ଠାନର ନାଁ ହେଇଥିଲା ଟି ରେଭେନ୍ସା ସିଏ ତ ଗଲେଣି ଦୀର୍ଘଦିନ ଧରି ତେଣୁ ତାଙ୍କ ନାମକୁ ନେଇକରି ଯଦି ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଉଛି ସିଏ ତ ଆମକୁ ଦୀର୍ଘଦିନ ଧରି ଗୋଲାମ କରି ରଖିଥିଲେ ଖାଲି ଗୋଟେ ନାମ ପରିବର୍ତ୍ତନ କରାଯାଉଛି ଆଧାରେ କୌଣସି ପାଠ ଖସଡ଼ା ପରିବର୍ତ୍ତନ ହେଉନି କି ମୂଳଦୁଆର ମଧ୍ୟ ପରିବର୍ତ୍ତନ ହେଉନି ତେଣୁ ଏହା ଗୋଟେ ମୁଁ ଭାବୁଛି ଯଦି ସାଂସଦଙ୍କ କଥାକୁ ମୁଁ ବାରମ୍ବାର ମଧ୍ୟ ସ୍ୱାଗତ କରୁଛି ଥମିବା ନା ନେଉନି ରେଭେନ୍ସା ତାତି କିଏ କହୁଛି ହଁ ତ ଆଉ କିଏ ନା ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ହେବା ପାଇଁ ଆଲୋଚନା ହେବା ଦରକାର ବିତର୍କ ହେବା ଦରକାର କିଛି ଏମିତି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖାଲି ଏତିକି ନୁହେଁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କର ବି ମତାମତ ଲୋଡ଼ିଥିଲେ ହେଲେ କେନ୍ଦ୍ରମନ୍ତ୍ରୀଙ୍କ କଥା ନ ବୁଝି ଅଯଥାରେ ରାଜନୀତି କଲେ ବିରୋଧୀ ମୋଠୁ ପରି ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ମୃତ୍ୟୁର କାରଣ ସାଜିଥିବା ବ୍ରିଟିଶ କମିଶନର ଟି ରେଭେନ୍ସାଙ୍କ ନାଁ ଶିକ୍ଷାନୁଷ୍ଠାନରୁ ହଟାଇବା ଲାଗି ବିତର୍କ ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେବେଠୁ ଆରମ୍ଭ ହୋଇଥିଲା ବିବାଦ ସାମ୍ନାକୁ ଆସିଥିଲା ରେଭେନ୍ସାର ପୁରାତନ ବିଦ୍ୟାର୍ଥୀଙ୍କ ଭାବାବେଗ ତେବେ ରେଭେନ୍ସା ସାହେବଙ୍କ ଭୂମିକା ଉପରେ ବିତର୍କ ଲାଗି କେନ୍ଦ୍ରମନ୍ତ୍ରୀ କହିଥିବା ବେଳେ ଏଥିରୁ ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରିଆସୁଛନ୍ତି କିଛି ବାମପନ୍ଥୀ ଓ ବିରୋଧୀ ସଂଗଠନ ଏଭଳି ସ୍ଥିତିରେ ଐତିହାସିକମାନେ ରେଭେନ୍ସାକୁ ନେଇ ପ୍ରକୃତ ସତ ଉପସ୍ଥାପିତ କରିବାକୁ ଆହ୍ୱାନ ଦେଇଛନ୍ତି ସମୀରଞ୍ଜନ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ଡିଷ୍ଟା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ